ଗ୍ରୀଷ୍ମ ପୂର୍ବରୁ ଉତ୍କଟ ଜଳ ସଙ୍କଟ, ପିଇବା ପାଣି ପାଇଁ ଡହଳ ବିକଳ ଲୋକେ, ଜୀବନ ନେଉଛି ବିଷାକ୍ତ ପାଣି, ମାଟି କାମୁଡ଼ି ପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ, ନା ଅଛି ବସୁଧା ଯୋଜନା, ନା କାମ କରୁଛି ପାନୀୟ ଜଳ ପ୍ରକଳ୍ପ, ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳରୁ ଆସିଛି ଜଳ ସଙ୍କଟର ଚିତ୍ର। ଖରାଦିନ ନ ଆସୁଣୁ ପାଣି ପାଇଁ ଡହଳ ବିକଳ ହେଲେଣି ପୁରୀ ବ୍ରହ୍ମଗିରି ବାସିନ୍ଦା। ଗାଁ ଗାଁରେ ଦେଖାଦେଇଛି ଜଳ କଷ୍ଟ, ଫଳରେ ବାଧ୍ୟ ହୋଇ ପୋଖରୀ ଓ ଗାଡ଼ିଆର ଦୂଷିତ ପାଣି ପିଉଛନ୍ତି ଲୋକେ, ଯାହା ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି। ସରକାର କହୁଛନ୍ତି ଯେ ଆମେ ବିଶୁଦ୍ଧ ପାଣି ଦେଉଛୁ ଆଉ ମିଠା ପାଣି ଦେଉଛୁ, ଦେଖିଲା ବେଳକୁ ଆମକୁ ବିଭିନ୍ନ ପ୍ରକାର ଆବର୍ଜନା ପାଣି ଆଣିକି ଦେଉଛନ୍ତି ପିଇବାକୁ, ଆଉ ଆମକୁ ତ ବର୍ତ୍ତମାନ ସେତିକି ବି ଆମକୁ ମିଳୁନି, ଯେଉଁଥିପାଇଁ କି ଯେ ଆମର ସବୁ ପ୍ରକାର ଟ୍ୟାପ୍ ଏଠି ଭାଙ୍ଗିକି ପଡ଼ିଛି, ପାଣି ଟୋପେ ବି ମିଳୁନି। 2023 ମସିହା ହେଇଗଲା, କିନ୍ତୁ ଏଠି ପାଣି ପାଇପ୍ ତ ଆଜି ପର୍ଯ୍ୟନ୍ତ ଗାଁରେ ପଡ଼ିପାରିଲାନି। ପାଣି ଯାହା ଯୋଗେଇବେ ସେ ତ ଅଲଗା କଥା, ଏବେ ଖରାଦିନ ଆସିଲାଣି, ନଳକୂପ ସବୁ ଅଚଳ, ଆଉ ଲୋକ ତ ପାଣି ପିଇବେ କେମିତିଆ, ସେଇଟା ଆମେ ତ ନିର୍ଭର କରୁଛୁ ଏ ଚିଲିକାର ଲୁଣି ପାଣି କିମ୍ବା ଇଏ ନଦୀନାଳର ମାନେ ଅପରିଷ୍କାର ପାଣି ପିଇବା ପାଇଁ ମାନେ ବାଧ୍ୟ। 2022 ସୁଦ୍ଧା ଘରେ ଘରେ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, କିନ୍ତୁ ଏବେ 2024 ସୁଦ୍ଧା ଏହି ଲକ୍ଷ୍ୟ ପୂରା ପାଇଁ କାର୍ଯ୍ୟ ଚାଲିଛି। ତେବେ ରାଜ୍ୟ ସରକାରଙ୍କ ଏହି ଗୋଲାପୀ ସ୍ୱପ୍ନ ପୂରଣ ହେବା ପୂର୍ବରୁ ବିଷାକ୍ତ ପାଣି ପିଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଲୋକେ, କେତେବେଳେ ଡାଇରିଆ ତ କେତେବେଳେ କିଡ଼ନୀ ରୋଗ ବ୍ୟାପୁଛି, କିନ୍ତୁ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ବ୍ରହ୍ମଗିରିରେ 1300 ନଳକୂପ ଥିବାବେଳେ ଅଧାରୁ ଅଧିକ ଅଚଳ, 35 ବସୁଧା ପ୍ରକଳ୍ପରୁ ଏକାଧିକ ଅବ୍ୟବସ୍ଥାରେ ପଡ଼ିଛି। ଭଣ୍ଡାରୀକୁଦାଠାରେ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାମରେ ଆସୁନି, ଅଧିକାଂଶ ଗାଁକୁ ପାଇପ୍ ସଂଯୋଗ ହୋଇନଥିବାରୁ ପାଣି ପାଇପାରୁନାହାନ୍ତି ଲୋକେ। ସେହିପରି କୁସୁପୁରୀରେ 25 କୋଟି ଟଙ୍କା ବ୍ୟୟରେ ଚାଲିଛି ମେଗା ଟ୍ରିଟମେଣ୍ଟ ପାଣି ଟାଙ୍କି, କିନ୍ତୁ ତାହା ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାଜ୍ୟ ସରକାର ଆମକୁ ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ 2019 ମସିହାରୁ ସେ ପ୍ରତିଜ୍ଞା କରିଥିଲେ କି ପ୍ରତ୍ୟେକ ଘରରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, କିନ୍ତୁ ତାଙ୍କ କଥା ପବନକୁ ଢୋ ହେଲା ଭଳି ଲାଗୁଛି, ଏବଂ ସାଧାରଣ ଲୋକକୁ ଇଙ୍ଗିତ କରି ସେ ଦର୍ଶାଉ ବାରମ୍ବାର ସେଇ ପ୍ରଲୋଭିତ କରୁଛନ୍ତି ଯେ ଆମେ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ, କିନ୍ତୁ ସାଧାରଣ ଲୋକର ମୌଳିକ ଅଧିକାର ଯେଉଁ ଶୁଦ୍ଧ ପାନୀୟ ଜଳ ଟୋପେ ପହଞ୍ଚିବା ପାଇଁ ଆଜି ରାଜ୍ୟ ସରକାର ବିଲକୁଲ ଫେଲ୍ ମାରିଛନ୍ତି। ଅସୁବିଧା କ'ଣ ସେ କଥା କହିବୁ, କିଛି ସୁବିଧା ତ ନାହିଁ, ସେଇ ତ ନଦୀରୁ ସେ କାହିଁକି ମୁଁ ସେ ନଦୀରେ ଯେମିତି ପାଣି ସବୁ ଦଳଫଳ ହେଇକି ବାହାରୁଛି ସେମିତି ତ ବାହାରୁଛି, ତେଣୁ କ'ଣ ସୁବିଧା କାହିଁ ବସୁଧା ପାଣି ନା ଟାଙ୍କି ହେଇଛି କିନ୍ତୁ କାହିଁ କିଛି ଆମେ ଜାଣିପାରୁନାହୁଁ, ତେଣୁ ସେଥିପାଇଁ ଦେହ ଖରାପ ରହୁଛି, କଲିକ ରହୁଛି, ପେଟ ଗ୍ୟାସ୍ ରହୁଛି, ଟ୍ୟୁବ୍ୱେଲ୍ ପାଣି ତାପରେ ଲୁଣିଆ ରହୁଛି, ତାପରେ ବହୁତ ଅଚଳ, ତେଣୁ ଆମେ ସେଇ ପାଣି ଟାଙ୍କି ଉପରେ ବସୁଧା ପାଣି ଟାଙ୍କି ଉପରେ ନିର୍ଭର କରୁ, ତେଣୁ ଆଗକୁ ଖରାଦିନ ଆସିଲେ ଏଥର ନଦୀନାଳ ଶୁଖିଯିବ, ତେଣୁ ପାଣିର ସମସ୍ୟା ଭାରି ଦୁର୍ଦିନ ଅବସ୍ଥାରେ ଆମେ ରହିବୁ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଯେତେବେଳେ ଜାଗା ସମସ୍ୟା ଉଠିଥିଲା 2-3 ବର୍ଷ ତଳେ, ସେତେବେଳେ ସେ ଜାଗା ସମସ୍ୟାକୁ ସର୍ଟ ଆଉଟ୍ କଲା ପରେ ମଧ୍ୟ ସେ ପ୍ଲାଣ୍ଟ କାହିଁ କମିଶନ ହେଉନାହିଁ, ସେଇଟା ଆମ ପ୍ରଶ୍ନ ରହିବ। ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ନଜର ତ ନିଶ୍ଚିତ ଭାବରେ ଏହି ପ୍ରସଙ୍ଗ ଉପରେ ଅଛି, କାରଣ ଏଇଟା ଆମ ଅଞ୍ଚଳର ସବୁଠୁ ବଡ଼ ଆଉ ସବୁଠୁ ଫଣ୍ଡାମେଣ୍ଟାଲ ଇସ୍ୟୁ, ତା ସତ୍ତ୍ୱେ କାହିଁ ଆକ୍ସନ୍ ନିଆଯାଉନାହିଁ, ବାରମ୍ବାର କାହିଁ ଏ କଥା କୁହାଯାଉଛି କି ହଁ ବ୍ୟବସ୍ଥା କରାଇ ଦିଆଯିବ, ଆଉ ଯଦି ବ୍ୟବସ୍ଥା କରାଇ ଦିଆଯିବ ତାହେଲେ କେବେ କରାଇ ଦିଆଯିବ, ଆଜି କାଲି ନା 10-15 ବର୍ଷ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଦୀର୍ଘ ବର୍ଷ ପରେ ବି ବ୍ରହ୍ମଗିରିରେ ସୁଧୁରୁନି ସ୍ଥିତି, ଉପକୂଳରେ ଯଦି ସ୍ଥିତି ଏମିତି ତେବେ ଉପାନ୍ତର ଅବସ୍ଥା କ'ଣ ଥିବ ତାହା ସ୍ପଷ୍ଟ ଅନୁମେୟ। ଏଠି ପ୍ରଶ୍ନ, ବିଶୁଦ୍ଧ ପାଣି ପାଇଁ ଆଉ କେତେ ଅପେକ୍ଷା କରିବେ ଲୋକେ, କାହିଁକି ସମସ୍ୟାର ସମାଧାନ ପାଇଁ ତତ୍ପରତା ଦେଖାଉନି ପ୍ରଶାସନ, ଦୂଷିତ ପାଣି ପାଇଁ ଜୀବନ ଗଲେ କିଏ ହେବ ଉତ୍ତରଦାୟୀ? ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।